ଉପପମ୍ପଙ୍କ ମଞ୍ଚକୁ ପଥର ମାଡ଼ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗାଁରେ ଗତ ରାତିରେ ଜାଗର ଯାତ୍ରା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥି ହୋଇ ଆସିଥିବା ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼ ହୋଇଛି। ତେବେ ପଥରରେ ପପୁଙ୍କ କାନ୍ଧରେ କିଛି ଇଞ୍ଚ ବ୍ୟବଧାନରେ ଯାଇ ଡିଜିଟାଲ ଡିସପ୍ଲେ ବୋର୍ଡକୁ ବାଜିବାରୁ ତାହା ଭାଙ୍ଗି ଯାଇଥିଲା। ଏହାସହ ଆଉ ଏକ ପଥର ମଞ୍ଚ ଉପରେ ଅନ୍ୟ ଜଣେ ଯୁବକଙ୍କୁ ବାଜିଥିଲା, ଫଳରେ ସୁରକ୍ଷା ଦୃଷ୍ଟିରୁ ପପୁ କାର୍ଯ୍ୟକ୍ରମ ଅଧାରୁ ପଳାଇଥିବା ଜଣାପଡ଼ିଛି। ଗାଁରେ ମୁକ୍ତେଶ୍ୱର ମହାଦେବଙ୍କ ଦୁଇଦିନିଆ ଜାଗର ଯାତ୍ରା ହେଉଥିବା ବେଳେ ପ୍ରଥମ ରାତିରେ ଅର୍ଥାତ୍ ଶୁକ୍ରବାର ରାତିରେ ଦୁଇ ଦଳ ପକ୍ଷରୁ ରାମାୟଣ ନାଟକ ମଞ୍ଚସ୍ଥ ହେବାକୁ ସମୟ ଧାର୍ଯ୍ୟ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପପୁଙ୍କ ସମେତ କଣ୍ଠଶିଳ୍ପୀ ଶୀତଳ ଦେବେଶ ଏବଂ ବୈଦ୍ୟନାଥ ପ୍ରମୁଖ ଆକର୍ଷଣ ଥିଲେ। ରାତି ପ୍ରାୟ 11:00 ବେଳେ ପପୁ ମଞ୍ଚ ଉପରକୁ ଆସିଥିଲେ। ସରଳ ସୁରଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହ ଗାଁର ନାମକରଣର ଯଥାର୍ଥତା ସମ୍ପର୍କରେ କହିଥିଲେ। ସୁରଳ ଗ୍ରାମବାସୀ ଅତ୍ୟନ୍ତ ସରଳ ଓ ନିଷ୍କପଟ ବୋଲି କହିଥିଲେ। ଏହି ସମୟରେ ହଠାତ୍ କିଛି ଉତ୍ତ୍ୟକ୍ତ ଲୋକେ ମଞ୍ଚ ଉପରକୁ ପଥର ମାଡ଼ ଆରମ୍ଭ କରିଥିଲେ। ଯଦି ପରିସ୍ଥିତି ଶାନ୍ତ ପଡ଼ିବ ମୁଁ ଆସିବି, ନିଶ୍ଚିତ ଆସିବି। ଜୟ ଜଗନ୍ନାଥ। ମାରିଲେ ଆପଣମାନେ କ'ଣ ଆପଣମାନେ ଚାହୁଁଛନ୍ତି ଆମେ ବି ଜାଣିପାରୁ। ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଆମେ ବାହାର ଜାଗାରୁ ସବୁ ଆସିଛୁ ଆପଣଙ୍କ ଅଞ୍ଚଳକୁ। ଅଧିକ ସୂଚନା ପାଇଁ ଆମ ସହିତ ପୀତାମ୍ବର ନାହାକମ ରିପୋର୍ଟର ଯୋଡ଼ି ରହିଛନ୍ତି। ପୀତାମ୍ବର, ଲୋକେ ହଠାତ୍ ଉତ୍ତ୍ୟକ୍ତ ହେବାର ଯଥାର୍ଥ କ'ଣ ଥିଲା? କାହିଁକି କାର୍ଯ୍ୟକ୍ରମ ଉପରକୁ ଏଭଳି ପଥର ମାଡ଼ କରାଗଲା? ଯେତେବେଳେ ପପୁ ଷ୍ଟେଜ୍ ଉପରକୁ ଆସିଥିଲେ, ମଞ୍ଚ ଉପରକୁ ଆସିଥିଲେ, ହଠାତ୍ କାହିଁକି ଲୋକେ ଉତ୍ତ୍ୟକ୍ତ ହୋଇଥିଲେ? ଦେଖନ୍ତୁ ମାଧୁରୀ, ଯଦିଓ କହିପାରିବା ପପୁ ପମ୍ପମ୍ ରାତି 11:00 ବେଳେ ଆସିଥିଲେ, କିନ୍ତୁ ସମୟ ନିର୍ଘଣ୍ଟ ବହୁତ ପୂର୍ବରୁ ଥିଲା ଏବଂ ଯେତେବେଳେ କୁହାଯାଉଛି ସେ ଅଞ୍ଚଳକୁ ସିଏ ରାତି 9:00 ଆସିଥିଲେ, କିନ୍ତୁ 11:00 ବେଳେ କାହିଁକି ମଞ୍ଚ ଉପରକୁ ଆସିଲେ, ବିଳମ୍ବ ହେଲା, ଏ ଗୋଟିଏ କାରଣ ମଧ୍ୟ କୁହାଯାଉଛି, ଯାହାକି ଆଲୋଚନା ଚାଲିଛି। ଯଦିଓ ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଜଣେ ଅଲିଉଡ଼ର କଳାକାର ଆସୁଛନ୍ତି ଏବଂ ତାଙ୍କ ଉପରକୁ ପଥର ମାଡ଼ ହେବା ନିହାତି ଭାବେ ଗୋଟେ ଯେତିକି ଘଟଣା ଯେତିକି ଆଲୋଚନା ପରିସରକୁ ଆସୁଛି ସେତିକି ନିନ୍ଦନୀୟ କହିପାରିବା। କିନ୍ତୁ ଓଲଟା ଯେ କାହିଁକି ପପୁ ପମ୍ପମ୍ ଉପରକୁ ପଥର ମାଡ଼ କରାଯିବ ଏବଂ ଯଦିଓ ତାଙ୍କୁ ପଥର ମାଡ଼ ବା ପଥର ବାଜିନି, ଯେଉଁଭଳି ଭାବରେ କିଛି ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ମଧ୍ୟ ଖରାପ ହୋଇଛି, କିନ୍ତୁ କେଉଁ ବ୍ୟକ୍ତି ପଥର ମାଡ଼ କଲେ ଗହଳି ଭିତରୁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପଥର ମାଡ଼ ହୋଇଛି ଏହା ସ୍ପଷ୍ଟ ନିଜେ ପପୁ ପମ୍ପମ୍ ଷ୍ଟେଜ୍ ଉପରେ ରହିକି କହୁଛନ୍ତି ଯେ ଆପଣ ଯଦି ଏମିତି ପଥର ମାଡ଼ କରିବେ ତେବେ ନିଶ୍ଚିତ ଭାବେ ଆମେ ମଧ୍ୟ କାର୍ଯ୍ୟକ୍ରମ କରିପାରିବୁ ନାହିଁ। ଏବଂ ସେଠାରୁ ମଧ୍ୟ ପପୁ ପମ୍ପମ୍ ପଳାଇ ଆସିଥିଲେ, ଅର୍ଥାତ୍ କହିଥିଲେ 2-3 ଗୀତ, ଆଉ କିଛି ଗୀତ ହୋଇସାରୁ ତା ପରବର୍ତ୍ତୀ ସମୟରେ ଯଦି ଅବସ୍ଥା ଶାନ୍ତ ପଡ଼େ ତେବେ ମୁଁ ଷ୍ଟେଜ୍ ଉପରକୁ ଆସିବି, କିନ୍ତୁ ଆମ ପାଖରେ ଯାହା ସୂଚନା ରହୁଛି ତା ପରବର୍ତ୍ତୀ ସମୟରେ କୌଣସି ଷ୍ଟେଜ୍ ଉପରକୁ ପପୁ ପମ୍ପମ୍ ଆସିନଥିଲେ। ଅର୍ଥାତ୍ ଯେଉଁଭଳି ଭାବରେ ପଥର ମାଡ଼କୁ ଭୟ କରିକି ହୋଇଥିଲେ ଏବଂ ମଞ୍ଚ ଉପରକୁ ପଥର ମାଡ଼ କରାଯାଇଥିଲା, ପରବର୍ତ୍ତୀ ସମୟରେ କହିଥିଲେ ଆସିବେ ବୋଲି, କିନ୍ତୁ 2-3 ଗୀତ ପରେ ଆସିବେ ବୋଲି ପପୁ ପମ୍ପମ୍ କହିଥିଲେ, କିନ୍ତୁ ତାପରେ ଆଉ ଆସିନଥିଲେ। କିନ୍ତୁ ଲୋକେ କାହିଁକି ମାଡ଼ କରିଲେ? ଯଦିଓ ନିର୍ଦ୍ଧାରିତ ସମୟକୁ ରଖାଯାଇଥିଲା, ଜଣେ ଅଲିଉଡ୍ ଷ୍ଟାର୍ଙ୍କ ଉପରେ ଏଭଳି ପଥର ମାଡ଼ କରିବା ଅତ୍ୟନ୍ତ ନିନ୍ଦନୀୟ। ବହୁତ ଧନ୍ୟବାଦ ପୀତାମ୍ବର ନାହାକମ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ।